ବନ୍ଧୁଗଣ, ଆଜି ଆମେ ଆପଣଙ୍କ ପାଇଁ ଏମିତି ଏକ ପୌରାଣିକ ବିଷୟ ଆଣିଛୁ ଯାହାକୁ ଶୁଣି ଆପଣଙ୍କୁ ଏମିତି ଏକ ପ୍ରଶ୍ନର ଉତ୍ତର ମିଳିଯିବ ଯାହାକୁ ସବୁ ସ୍ତ୍ରୀ ଏବଂ ପୁରୁଷ ଜାଣିବାକୁ ଚାହାନ୍ତି। ତାହା ହେଉଛି, ସ୍ତ୍ରୀ ଏବଂ ପୁରୁଷ ମିଳନ ସମୟରେ ମିଳନର ସୁଖ କାହାକୁ ଅଧିକ ପ୍ରାପ୍ତ ହୋଇଥାଏ, କାହାକୁ ସ୍ୱର୍ଗ ସୁଖ ମିଳିଥାଏ। ଦିନେ ଯୁଧିଷ୍ଠିର ଭୀମଙ୍କୁ ପଚାରିଲେ, ମୋ ମନରେ ବହୁତ ଦିନ ହେଲା ଏହି ଏକ ପ୍ରଶ୍ନ ଉଙ୍କି ମାରୁଛି, ଯାହାର ଉତ୍ତର ଆଜି ପର୍ଯ୍ୟନ୍ତ ମୋତେ ମିଳିଲା ନାହିଁ। ସ୍ତ୍ରୀ ଏବଂ ପୁରୁଷ ମିଳନ ସମୟରେ କାହାକୁ ଅଧିକ ଆନନ୍ଦ ମିଳିଥାଏ? ତେବେ ଚାଲନ୍ତୁ ଜାଣିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଭୀଷ୍ମ ଏହାର ଉତ୍ତରରେ ଏକ କାହାଣୀ ଶୁଣାଇଲେ। ବହୁତ ଦିନ ପୂର୍ବେ ଭଙ୍ଗସ୍ୱାନା ନାମକ ଜଣେ ବୀର ଏବଂ ନାମୀ ରାଜା ଥିଲେ। ତାଙ୍କର କୌଣସି ସନ୍ତାନ ନଥିଲେ। ପୁତ୍ର ପ୍ରାପ୍ତି ପାଇଁ ରାଜା ଅଗ୍ନିଷ୍ଟମୀ ଯଜ୍ଞ କରାଇଲେ, ଯେଉଁଥିରେ କେବଳ ଅଗ୍ନିଦେବଙ୍କୁ ଆହ୍ୱାନ କରାଯାଇଥାଏ। ଏଥିପାଇଁ ସେ କେବଳ ଅଗ୍ନିଦେବଙ୍କୁ ଡାକିଲେ, ଯାହାଦ୍ୱାରା ଇନ୍ଦ୍ରଙ୍କୁ ଅପମାନ ହେଲା ଏବଂ ସେ କ୍ରୋଧିତ ହୋଇ ଭଙ୍ଗସ୍ୱାନା ରାଜାଙ୍କୁ ବୁଦ୍ଧି ଶିଖାଇବାର ମଉକା ଖୋଜିଲେ। ଦିନେ ଭଙ୍ଗସ୍ୱାନା ରାଜା ଶିକାରରେ ଯାଉଥିଲେ। ଇନ୍ଦ୍ର ସେଠାରେ ରାଜାଙ୍କୁ ସମାହିତ କରିଦେଲେ। ସମାହିତ ହୋଇ ରାଜା ନିଜର ହୋସ୍ ହରାଇ ବସିଲେ ଏବଂ ଜଙ୍ଗଲରେ ଘୁରି ବୁଲିଲେ। ଭୋକ ଶେଷରେ ବ୍ୟାକୁଳ ହୋଇ ରାଜା ଗୋଟିଏ ନଈ ପାଖରେ ପହଞ୍ଚିଗଲେ ଏବଂ ସେଠାରେ ହାତ ମୁହଁ ଧୋଇ ପାଣି ପିଇଲେ। ରାଜା ଗାଧୋଇବା କଥା ଭାବି ଯେମିତି ନଦୀ ଭିତରେ ପଶିଲେ, ସେ ଦେଖିଲେ କି ସେ ବଦଳିବାକୁ ଲାଗିଛନ୍ତି। ଧୀରେ ଧୀରେ ସେ ଏକ ସ୍ତ୍ରୀରେ ବଦଳିଗଲେ। ରାଜା ନଦୀ ଜଳରେ ନିଜର ଛବି ଦେଖିଲେ। ସେ ଜଙ୍ଗଲରେ ଜୋରେ କାନ୍ଦିବାକୁ ଲାଗିଲେ କି ସ୍ତ୍ରୀ ହୋଇଯିବା ପରେ ମୁଁ କେମିତି ନିଜ ପ୍ରଜାଙ୍କୁ, ରାଣୀମାନଙ୍କୁ ମୁହଁ ଦେଖାଇବି? ମୋର ଅଗ୍ନିଷ୍ଠମା ଯଜ୍ଞରୁ 100 ପୁତ୍ର ହେଲେ, କିନ୍ତୁ ମୁଁ ତାଙ୍କୁ କିପରି ଦେଖିବି? ସମ୍ଭାବନ ଘଟିବା ପରେ ରାଜା ତାଙ୍କ ରାଜ୍ୟରେ ପହଞ୍ଚିଲେ। ସ୍ତ୍ରୀ ସାଜିଥିବା ରାଜାଙ୍କୁ ଦେଖି ସମସ୍ତେ ଆଚମ୍ବିତ ହୋଇଗଲେ। ସେ ରାଣୀ, ମନ୍ତ୍ରୀ ଏବଂ ପୁଅମାନଙ୍କୁ କହିଲେ କି, ମୁଁ ରାଜ୍ୟପାଠ ସମ୍ଭାଳିବାରେ ଯୋଗ୍ୟ ନୁହେଁ, ମୁଁ ଜଙ୍ଗଲକୁ ଯାଉଛି, ବାକି ଜୀବନ ସେହିଠାରେ ବିତାଇବି, ରାଜ୍ୟ କଥା ତୁମେ ବୁଝିବ। ସେ ଜଙ୍ଗଲକୁ ଯାଇ ଗୋଟିଏ ତପସ୍ୱୀଙ୍କ ଆଶ୍ରମରେ ରହିବାକୁ ଲାଗିଲେ। ସ୍ତ୍ରୀ ରୂପୀ ରାଜାଙ୍କର ସୁନ୍ଦରତାରେ ତପସ୍ୱୀ ମୋହିତ ହୋଇଗଲେ। ତାପରେ ସ୍ତ୍ରୀ ରୂପୀ ରାଜା ପୁତ୍ରଙ୍କୁ ଜନ୍ମ ଦେଲେ। ଦିନେ ରାଜା ଆଶ୍ରମରେ ଜନ୍ମ ହୋଇଥିବା ପୁଅଙ୍କୁ ମହଲର ପୁଅମାନଙ୍କ ସହିତ ଦେଖା କରାଇ ସବୁ କଥା କହିଲେ ଏବଂ କହିଲେ କି, ଏହି ରାଜ୍ୟକୁ ସବୁ ଭାଇ ମିଶିକରି ସମ୍ଭାଳ। ଏବଂ ତାହା ହିଁ ହେଲା। ଇନ୍ଦ୍ର ଏହି ଖୁସିକୁ ବି ଦେଖିପାରିଲେ ନାହିଁ ଏବଂ ସେ ରାଜାଙ୍କ ପୁତ୍ରମାନଙ୍କ ମଧ୍ୟରେ କଳହ ଲଗାଇବା ଆରମ୍ଭ କରିଦେଲେ। ସବୁ ରାଜାପୁତ୍ର ପରସ୍ପରକୁ ମାରିଦେଲେ। ଯେତେବେଳେ ଭଙ୍ଗସ୍ୱାନଙ୍କୁ ଏକଥା ଜଣାପଡ଼ିଲା, ସେ ଦୁଃଖରେ କାନ୍ଦିବାକୁ ଲାଗିଲେ। ସେତିକିବେଳେ ବ୍ରାହ୍ମଣ ବେଶରେ ଇନ୍ଦ୍ର ସେଠାରେ ପହଞ୍ଚିଗଲେ ଏବଂ ପଚାରିଲେ, ସୁନ୍ଦରୀ କାହିଁକି କାନ୍ଦୁଛ? ଭଙ୍ଗସ୍ୱାନା ସବୁ କଥା କହିଲେ ଏବଂ ଏହାପରେ ଇନ୍ଦ୍ର ନିଜ ରୂପରେ ଆସିଲେ ଏବଂ କହିଲେ, ଦେଖିଲ ତମେ କେତେ ବଡ଼ ଭୁଲ କରିଥିଲ ମୋତେ ସମ୍ମାନ ନ ଦେଇ, ସେଥିପାଇଁ ଏହିସବୁ ଖେଳ ମୁଁ ରଚିଥିଲି। ଭଙ୍ଗସ୍ୱାନା ଇନ୍ଦ୍ରଙ୍କ ପାଦ ଧରି ଭୁଲ ମାଗିଲେ। ଇନ୍ଦ୍ରଙ୍କୁ ଦୟା ଆସିଲା ଏବଂ ସେ କହିଲେ କି, ଭଙ୍ଗସ୍ୱାନା, ତମେ କିଛି ପିଲାଙ୍କର ପିତା ଅଟ, ତ କିଛି ପିଲାଙ୍କୁ ତମେ ମା ରୂପରେ ଜନ୍ମ ଦେଇଛ, ମୁଁ କୌଣସି ଗୋଟିଏ ପକ୍ଷକୁ ହିଁ ଜୀବିତ କରାଇପାରିବି, ତେବେ କୁହ ମୁଁ କାହାକୁ ଜୀବିତ କରାଇବି? ରାଜା କହିଲେ, ପୁତ୍ରମାନଙ୍କ ପ୍ରତି ଗୋଟିଏ ପୁରୁଷଠାରୁ ସ୍ତ୍ରୀର ପ୍ରେମ ଅଧିକ ହୋଇଥାଏ, ଏଥିପାଇଁ ମୁଁ ସ୍ତ୍ରୀ ରୂପରେ ଜନ୍ମ ଦେଇଥିବା ପୁଅଙ୍କୁ ଜୀବିତ କରିଦିଅ। ଜବାବ ଶୁଣି ଇନ୍ଦ୍ର ପ୍ରସନ୍ନ ହେଲେ ଏବଂ ସେସବୁ ପୁତ୍ରଙ୍କୁ ଜୀବିତ କରାଇଦେଲେ ଏବଂ କହିଲେ, ମୁଁ ତୁମକୁ ମଧ୍ୟ ପୁଣି ଥରେ ପୁରୁଷ ରୂପକୁ ଫେରାଇ ଆଣିବି। ସେତେବେଳେ ଭଙ୍ଗସ୍ୱାନା କହିଲେ, ହେ ଦେବରାଜ, ମୁଁ ସ୍ତ୍ରୀ ରୂପରେ ବହୁତ ଖୁସିରେ ଅଛି, ମୁଁ ଏମିତି ହିଁ ରହିବାକୁ ଚାହୁଁଛି।
इंद्र कारण पचारिबारु से कहिले, हे देवराज, स्त्री पुरुष मिलन समय रे स्त्री को पुरुष तुलना रे बहुत अधिक आनंद एवं सुख मिलिथाए। एही सुख पुरुष होई मिलिबा नाही, एथिपाई मु स्त्री होई रहिबा को चाहे। एही कथा सुनी भीष्म कहिले, हे युधिष्ठिर, एबे तुमको तुमार प्रश्नर उत्तर मिलि जाइथिबो। तेबे बंधुगण, आपन को ए भिडियोटी किपरि लागिला आमको निश्चय कमेंट करी जणांतु एवं भिडियो को गोटे लाइक करंतु। धन्यवाद।